बौल ये सहर को गोटे हाथी छुआ टे पशी आज कौन कह कह हाथी छुआ मु हाथी छुआ ना आज्ञा आज्ञा मोर भूल हो जाए आपड़ा हाथी छुआ आप मनीष कि गोटा पड़े पूरा हाथी फरी देखा जा कौन कह गोटा पड़े पूरा हाथी कौन भाव ना ना कौन भाव निजी तुम हाँ अच्छा अच्छा तुम किए हो तुम कौट आई कह तुम ना कौन आज्ञा मु नब तुम ना नब आज्ञा तुम ताले ठीक दबो ना आज्ञा मो पाखे कौट कौन अच्छी मुबी आ मो दिन दरिद्र टे हाँ ଇଂରେଜୀରେ ପ୍ରଶଂସା କଲେ ହଁ ପ୍ରଶଂସା ମାନେ ପୁରା ରସଗୋଲା ଛେନାପୋଡ଼ା ଦେଇକି ପ୍ରଶଂସା କଲେ ନିହାତି ଗୋଟେ ବାଜ୍ୟ ଲୋକଟା ଅଭଦ୍ର ଅସଭ୍ୟ ଅଶିକ୍ଷିତ ହଁ ଆସିକି ଗୋଟେ ମଣିଷ ଦେହରେ କୁଟିଏ ଯାଉଛ କହୁଛ କ'ଣ ନା ହାତୀ ଛୁଆ ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ ମୁଁ ଭିକାରୀ ନୁହେଁ ଆଜ୍ଞା ଆଉ କିଏ ତମେ ମୁଁ ନବ ମୁଁ ଗୋଟେ ଗୁହାରୀ ନେଇକିରି ଆସିଛି ମୋର ଗୋଟେ କାମ କରିଦେବ ଆଜ୍ଞା ମୋତେ ଆଗେ କୁହ ତମର କ'ଣ ସବୁ ଗୁହାରୀ ଅଛି ତମର ଦୁଃଖ କଷ୍ଟ କ'ଣ ଆଇଛ ନେଇକି କୁହ ଆଜ୍ଞା ଏ ମୁଖିଆଙ୍କ ଘରକୁ ବାଟ କେଉଁଟା ମୁଁ ସେଇ ଗୋଟା ଟିକେ ପଚାରିଥିଲି ବାଟ କେଉଁଟା ମୁଖିଆଙ୍କ ଘର ବାଟ ପଚାରୁଛ ଆଜ୍ଞା ଇରେ ଖିଏ ଏକ ଦୁଇ ତିନି ରନ୍ କରିବ ଫାଷ୍ଟ ଡାଇରେକ୍ଟ ଏକାଥରେ ଛଅ ମାରିବା ପାଇଁ ଚିନ୍ତା କରିସାରିଲେଣି ହୋଇ ତମେ ତ ବଡ଼ ମାନେ ମୁଁ ଦେଖୁଛି ବଡ଼ ଉପର ଲେବୁଲ୍ରେ ଅଛ ହୁଅ ହଁ ତୁମର ମୁଖିଆଙ୍କ ପାଖରେ କ'ଣ କାମ ନା ନା ତୁମର ମୁଖିଆଙ୍କ ପାଖରେ କ'ଣ କାମ ତୁମେ ଡାଇରେକ୍ଟ ମୁଖିଆଙ୍କ ଉପରେ ଆଟାକ୍ କରୁଛ ତୁମେ ସତକଥା କହିଲେ ତୁମେ କେଉଁଠୁ ଆଇଛ ମୁଁ ଆଜ୍ଞା ଗାଁରୁ ହଁ ତୁମ ବେଶଭୂଷା କରୁ ଲାଗୁଛି ତ ତୁମେ ଗାଁରୁ ତ ନିହାତି ଆଇଥିବ ଆଚ୍ଛା ମୋତେ ଗୋଟେ କଥା କହିଲ ଏଇ ଯେଉଁ ବ୍ୟାଗ୍ଟାକୁ ଯଦି କାଖ ତଳେ ଡାକିକି ରଖିଛ ଏଇ ଛୁଆମାନଙ୍କୁ ଯଦି କାକେଇକି ଧରନ୍ତି ତୁମେ ସେମିତି ଯେଉଁ ଧରିକି ଅଛ ତା ଭିତରେ କ'ଣ ରଖିଛ କହିଲ ଆଜ୍ଞା ଆପଣଙ୍କର ମୁଁ ଯାହା ଦେଖୁଛି ମୋ ବ୍ୟାଗ୍ ଭିତରେ କାହିଁ ଆପଣଙ୍କର ଭାରି ନଜର ଇଏ ବ୍ୟାଗ୍ରେ 500,000 ଅଛି ଆଜ୍ଞା ଇଏ 500,000 ଜିନିଷ ଆ ଭିତରେ ଅଛି ଆଜ୍ଞା ମତେ କାଇଁ କହିବ ବସିଛ କ'ଣ ପାଖକୁ ଆସୁନ ଆସ ଇଆଡ଼େ ତମେ ତମେ ଆସୁନ ଆଉ ଡରୁଛ କ'ଣ ହାତୀ ଛୁଆ ନୁହେଁ ବା ଆସ ୟା ଭିତରେ ତମେ ଗଞ୍ଜେଇ ଫଞ୍ଜେ ବ୍ରାଉନ୍ ସୁଗର ଗୁଡ଼ା ରଖିନ ତ ଆଜ୍ଞା ଦେଖିଲେ ଦେଖିଲେ କି କଥା ଆପଣ କହୁଛନ୍ତି ମୁଁ ଆଜ୍ଞା କୋଉ ଭଳିଆ ଦିନ ଦରିଦ୍ର ଲୋକ ଏ ଟାଣି ଟାଣିକିରି ଖଣ୍ଟେ ଦି ଖଣ୍ଟ ଏ ବିଡ଼ି ଟାଣେ ସେ କାର୍ତ୍ତୁସ ସିଗାରେଟ ଆଉ ତା ଭିତରେ ଆପଣ କହୁଛନ୍ତି ଗଞ୍ଜେଇ ଲେବୁଲ ନାହିଁ କାର୍ତ୍ତୁସ ସିଗାରେଟ ଟାଣୁଛ କାର୍ତ୍ତୁସ ମୋ ଆଇ କମଳରେ ସେଇଟା ଟାଣୁଥିଲେ ଏବେ କୋଉ ଭଳିଆ ବ୍ରାଣ୍ଡ ସବୁ ବାହାରିଲାଣି ତମେ ଜାଣିଛ କାର୍ତ୍ତୁସ ଛି ୟୁ ୟୁଜଲେସ୍ ଫେଲୋ ଶୁଣ ଆଜ୍ଞା ମୁଁ ହେଲି ସରକାରୀ ଦଳର ଟୋକା ପୁରା ଖାସମ ଖାସ ଟୋକା ବିଜେ ବାବୁଲା ଜେନା ନା ଆଗରେ କିଏ ଲେଖା ନା ପଛରେ କିଏ ଜୋଖା ନନ୍ଦନକାନନ ଭାବି ଜଣା କ'ଣ ଆଇଲା ବେଳେ ହାତୀ ଛୁଆ କହୁଛ ଏବେ କ'ଣ ତମ ଗୁହାଳ ବଳଦ ବଳଦ କହିଯାଇ ଆପଣ କିଛି ଭାବୁନି ମୁଁ ଯାହା ଭାବିବା କଥା ଭାବି ସାରିଲେ ଆପଣଙ୍କୁ ଧଇଲା ମାନେ ମୋର ସେ ଯୋଉ ମୁଖିଆଙ୍କ ଘରକୁ ଯିବାଟା ପୁରା ଫାଇନାଲ ଆପଣ ଖାଲି କହିଦିଅନ୍ତୁ ମୁଁ ଯାଇ ଢୋକି ନେଇକିରି ବାଡ଼ିକି ଯିବି ମୁଖିଆଙ୍କ ଘରୁ କହିଦିଅନ୍ତୁ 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 ଠିକ ଅଛି ମୁଁ ତମକୁ ସାହାଯ୍ୟ କରିବା ପାଇଁ ରାଜି ହେଲା କିନ୍ତୁ ମୋର ଗୋଟେ କଥା ଥିଲା ଆଜ୍ଞା କୋଉ କଥା ମୁଁ ତ ତମକୁ ସାହାଯ୍ୟ କରିଛେ କିନ୍ତୁ ମୁଁ ଚାଲିକି ଯାଇପାରିବି ନାହିଁ ହେଲା ତ ମୁଁ କ'ଣ ଭାବୁଥିଲି କି ମୁଁ ତମ ଉପରେ କାଖ ହେଇକି ଯିବି କାଖ ହେଇକି ଯିବେ ହଁ ଇଏ କ'ଣ ହେଲା ମାନେ କିଛି ନାହିଁ ସେ ତଣ୍ଟିରେ ଟିକେ ଲାଖିଗଲା ମାନେ କାଖ ବାଟା ସମ୍ଭବପର ଆପଣ କହିଲେ ଠିକ ହେଲେ ମୁଁ ଆପଣଙ୍କୁ କାଖେଇବି ଏଇଟା ସମ୍ଭବପର ନୁହଁ ହେଲେ ଆପଣ ମୋତେ ହେଲା ତମେ କ'ଣ ମୋ ପୁଅ ନା କ'ଣ ଆଜି କାଖ ହେଇ ପଡ଼ୁଛ
ନିହାତି ଅଭଦ୍ର ୟୁଜଲେସ୍ ବୋଫାଲୋ ଛାଡ଼ ସେ କଥା ଆଜ୍ଞା ମୋତେ ଗୋଟେ କଥା କୁହ ଏ ବ୍ୟାଗ୍ ଭିତରେ କ'ଣ ଅଛି ଆଜ୍ଞା ଏ ବ୍ୟାଗ୍ ଭିତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କ'ଣ ଆଜ୍ଞା ଭାବୁଛନ୍ତି କି ଏଟାକୁ ରୋଗ ଫୋଗ ହେଇଛି ନା କ'ଣ ସ୍ୱାସ୍ଥ୍ୟ କାର୍ଡ଼ କ'ଣ କହିଲାନି ସାରେ ସାରେ ବାବୁଲା ବାବୁଲା ଜେନା ସରକାରୀ ଦଳର ୱାନ୍ ପିସ୍ କାଚ ମାର୍କା ଟୋକା କଥାରେ ଯେମିତି କାମରେ ସେମିତି ହେଲା ସାରେ ଆମେ ବି କମିତି ଲୋକ ନୁହଁ ଆମର କାମରେ ଯେମିତି ଲୋକ ବି ସେମିତି ଆମେ ଆଉ ଆପଣଙ୍କ ଭଳିଆ ସରକାର କଥା କହିବା ଗୋଟେ କାମ କରିବା ଗୋଟେ ଓ ଶୁଣ ଆମ ସରକାରକୁ ସେମିତି ଦୋଷ ଦେଇପାରିବନି ଆଉ ଯଦି ଏମିତି କଥାବାର୍ତ୍ତା କରିବ ଏଇ ପେପରରେ ପିଟିକି ମାରିଦେବି ଆଜ୍ଞା ଆମେ ହେଲୁ ମୂର୍ଖ ଲୋକ ମୂର୍ଖ ମୁଣ୍ଡରେ ଯେତିକି ପଶିଲା ସେତିକି କହୁଛୁ ଆଉ ଜଣାପଡ଼ୁଛି ଆପଣଙ୍କ ସରକାର ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ଟି କରିଛି ଇଏ ଯୋଜନା କାଳେ ନାମକୁ ମାତ୍ର କିଛି କାମକୁ ନୁହଁ ତୁମକୁ କିଏ କହିଲା ଡାକ୍ତରଖାନା କିଏ ଡାକ୍ତରଖାନାର ପିଅନ କହିଲା ନାଇଁ ଡାକ୍ତରବାବୁ କହିଲେ ଡାକ୍ତରବାବୁ କହିଲେ ହଁ ହଁ କ'ଣ କହିଲେ ନା ନା କ'ଣ କହିଲେ ପ୍ରମାଣ ଅଛି ତୁମ ପାଖରେ ପ୍ରମାଣ ପ୍ରମାଣ ଖୋଜନ୍ତି ଆଉ ପ୍ରମାଣ ଖୋଜନି ଯେତିକି ପ୍ରମାଣ ଦେଇଛୁ ସେତିକି ହେଉଛି ଢେର ଇଏ ଆଚ୍ଛା ଇଏ ନବ ବାବୁ ଆଚ୍ଛା ମୁଁ ଗୋଟେ କଥା କହିବି ତୁମର ଯେଉଁ ଭଳିଆ ଚେଚିସି ହେଇଛି ହଁ ତୁମକୁ ଗଭର୍ଣ୍ଣମେଣ୍ଟ ଡକ୍ଟର କ'ଣ ପ୍ରାଇଭେଟ ଡକ୍ଟର ବି ତାଙ୍କ ହସ୍ପିଟାଲରୁ ତୁମକୁ ବିଦା କରିଦେବେ ହେଲା ଆ ଇଏ କାର୍ଡ଼ କି କାମ କରିବ ତୁମର କିଛି କୌଣସି କାର୍ଡ଼ ତୁମର କାମ କରିବନି ବୁଝିପାରିଲ ସାରେ ମୋ ସ୍ତ୍ରୀକି ମୁଁ ନେଇକିରି ଡାକ୍ତରଖାନା ଯାଇଥିଲି ମୋ ସ୍ତ୍ରୀର ଏଇଟା କ'ଣ ମାନେ ଆପଣଙ୍କ ନୁହଁ ମୋ ସ୍ତ୍ରୀର ହେଇଥିଲା ସେଇ ଯେଉଁ ଇଂରେଜୀରେ କହନ୍ତି ମୋ ପ୍ରେଗନେଣ୍ଟ ଆଜ୍ଞା ଆଜ୍ଞା ସେଇଟା ହେଇଥିଲା ନହେଲେ ଦେଖିବେ ମୋ ସ୍ତ୍ରୀର ଯେଉଁ ଚେହେରା ଆପଣଙ୍କ ଭଳିଆ ଚାରିଟା ଲୋକକୁ କାଖରେ ଏମିତି ଚାକିକିରି ହଜାର ମିଟର ଦୌଡ଼ି ଦୌଡ଼ିକା ପଳେଇବ ଇଏ ନବବାବୁ ମୋତେ ଗୋଟେ କଥା କହିଲ ଇଏ ଆମ ବିଜୁବାବୁଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟି ତା ଦେହରେ ଏମିତି କ'ଣ ଅସୁବିଧା ଅଛି ଯେ ଯାହାଫଳରେ କି ମେଡ଼ିକାଲବାଲା ତୁମକୁ ନେଲେ ନାହିଁ ଫେରେଇଦେଲେ ଆଜ୍ଞା ଫେରେଇଲେନି ଆଜ୍ଞା କହିଲେ ଏ କାର୍ଡ଼ରେ ସ୍ୱାସ୍ଥ୍ୟ ସେବା ମିଳିବନି ଏଇଟା ଏ କାର୍ଡ଼ରେ ରାସନ କିଣିକିରି ଖାଇବ ଆଇଁ ଇଏ ତାପରେ କ'ଣ କଲ ଆଜ୍ଞା ମୁଁ ଗଲି କୁଆଡ଼େ ରାସନ ଦୋକାନକୁ ତାପରେ କ'ଣ ହେଲା ସେ କାର୍ଡ଼କୁ ଦେଖେଇଲି ସିଏ ଆଜ୍ଞା ଫେରେଇଦେଲା ଆଚ୍ଛା ଏମିତି କେମିତି ହେଲା ହେଲା ତ ଆଚ୍ଛା ଇଏ ତମେ ଘରୋଇ ମେଡ଼ିକାଲ ଯାଇଥିଲ ନା ସରକାରୀ ମେଡ଼ିକାଲ ଯାଇଥିଲ ଆଜ୍ଞା ସାର୍ ମୁଁ ସବୁ ଯାଇଥିଲି ଘରୋଇ ଡାକ୍ତରଖାନା ଯାଇଥିଲି ସରକାରୀ ଡାକ୍ତରଖାନା ଯାଇଥିଲି ସମସ୍ତଙ୍କର ସେଇ ଏକା କଥା କ'ଣ ଆଜ୍ଞା କିଛି ତ ଲାଭ ନାହିଁ ଆଉ କିଛି ସୁବିଧା ନାହିଁ ମାନେ ସେ କାର୍ଡ଼ରେ କିଛି ସୁବିଧା ନାହିଁ କି କିଛି ଲାଭ ନାହିଁ ନାହିଁ ଆଚ୍ଛା ସେ କଥା ଛାଡ଼ ତମ ସ୍ତ୍ରୀଙ୍କର ହେଇଥିଲା କ'ଣ ଆଜ୍ଞା ମୋ ସ୍ତ୍ରୀ କଥା ଛାଡ଼ନ୍ତୁ ହଁ ମୁଁ ଆଗତୁରିଆ ଯାଇକିରି ଡାକ୍ତରଖାନାରେ କାର୍ଡ଼ ଦେଖେଇଦେଲି ବୋଲି ମୋତେ ସେ ଫେରେଇଦେଲେ ହେଲେ ଗୌରା ମାଆର ଯେଉଁ ଅବସ୍ଥା କଲେ ଓହୋ କ'ଣ କଲେ କ'ଣ କଲେ ଆଜ୍ଞା ଗୌରା ମାଆର ହେଇଥିଲା ଏ ଇଂରେଜୀରେ ଗୋଟେ କ'ଣ କହନ୍ତି ମ ସେଇଟା ଆଉଟୁ ଗୌରା କହିଲା ଆଉ ମୋ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଅଛି ଅପରେସନ୍ କରେଇଦିଅ ହଁ ତାପରେ ହେଲା ଇଏ ଘରୋଇ ଡାକ୍ତରଖାନା ସିଏ ଗଲେ ଅପରେସନ୍ ହେଲା ଟ୍ୟୁମର୍ଟା ବି କଢ଼ାଗଲା ଆଉ ବଢ଼ିଆ ହେଲା ତାପରେ କ'ଣ ହେଲା ବଢ଼ିଆ ତ ହେଲା ତାପରେ ଜାଣିବାକୁ ପାଇଲେ ଯେ ଗୌରା ପାଖରେ ପଇସା ନାହିଁ ଖାଲି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଅଛି ନାଇଁ ସେଉଠୁ ତାପରେ ଆଉ ତାପରେ କ'ଣ ଆଉ ସିଲେଇ କରିବ କିଏ ତମ ସରକାର ହୟ ସାରେ ହୟ ସାରେ ଇଏ ହଁ କ'ଣ ହେଲା ଲୋକମାନଙ୍କୁ କାହିଁକି ମିଛ ପ୍ରହସନ ଦେଖାଉଛ କହିଲ ହଁ ଲୋକମାନଙ୍କୁ ମିଛ ସତ କହିକିରି କାହିଁକି ଭଣ୍ଡଉଛ କ'ଣ ହେଲା କ'ଣ ହେଲା ଆମେ ଭଣ୍ଡଉଛୁ ଆଉ ନାଇଁ ନାଇଁ ଆମେ ଭଣ୍ଡଉଛୁ ଆରେ ଲୋକମାନେ ଗୋଡ଼ ହାତ ଧୋଇକି ଖାଇବା ଜାଗାରେ ବସିଲେଣି ଏଥିରେ ଆମର କ'ଣ ଦୋଷ ସବୁ ସବୁ ସେଇ ସରକାରଙ୍କର ଦୋଷ ସରକାର ଦାୟୀ ହଁ ମାଗଣା ଖାଇବା କିଏ କାହାକୁ ଶିଖାଇଲା ସରକାର ଲୋକଙ୍କୁ ଶିଖାଇଲେ ଲୋକ ଯେତେବେଳେ ମାଗଣା ଖାଇବା ଆରମ୍ଭ କଲେ ସେତେବେଳେ ତାଙ୍କ ମୁହଁରୁ ଥାଳି ଛଡ଼େଇ ନେଇଯାଉଛ ହଁ ସେଇଟା କ'ଣ ସବୁ ସମସ୍ତଙ୍କର ହେଇଥିବ ବୋଲି କ'ଣ କିଛି ମାନେ ଅଛି ହଁ ଏଇଟା ସବୁ ମିଛ ନା ଆଉ ଆଉ ସାର୍ ସତ କଥାଟା କେଉଁଟା ଆମ ରାଜ୍ୟ ସରକାର ବୁଲି ବୁଲି ହେଲା ପୁରା
ବୁଲି ବୁଲି ମହିଳାଙ୍କୁ 10 ଲକ୍ଷ ଟଙ୍କା ଆଉ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଦଉଛନ୍ତି। ଆଜ୍ଞା ସବୁ ସେଇ କାଗଜ କଲମରେ। ଆଜ୍ଞା ହଁ ଆଉ କ'ଣ ନା, ଦେଶର 200 ମେଡ଼ିକାଲରେ ଏ ସୁବିଧା ଉପଲବ୍ଧ ଅଛି ହେଲା। ଆଜ୍ଞା ସାରେ ଆପଣ ତ ଏତେ କଥା ସବୁ ବଡ଼ ବଡ଼ କଥା କହୁଛନ୍ତି, ମୋତେ ଗୋଟିଏ କଥା କୁହନ୍ତୁ, ଓଡ଼ିଶାରେ କେତେଟା ଡାକ୍ତରଖାନାରେ ଏ ସୁବିଧା ଅଛି? ଏଥର ଉପକୃତ ହେବେ 97 ଲକ୍ଷ ପରିବାର ହେଲା। ନା ନା ଆଜ୍ଞା 97 ଲକ୍ଷ ନୁହଁ, ଆଉ 96,99,999 ବୋଲି କୁହନ୍ତୁ। ମାନେ ବୁଝିପାରିଲିନି, ଆଉ ସେଇ ଯୋଜନାରୁ ମୋ ପରିବାର କଟି ଯାଇଛି। ହଉ ହେଲା, ମ ସେଥିରେ କ'ଣ ଅଛି, 97 ଲକ୍ଷରୁ ଗୋଟିଏ ପରିବାର କଟିଗଲା ତ ଚଳିବ। ଚଳିବ ଚଳିବ ନା ବଳିବ, କ'ଣ ନା ରାଜ୍ୟ ସରକାର ଗରିବଙ୍କର ସରକାର, ଗରିବଙ୍କ ପାଇଁ ସରକାରଙ୍କ ଆଖିରୁ ଲୁହ ଝରୁଛି, ଟୋପି ହେଲେ ଝରୁନି, ଖାଲି ଡ୍ରାମା ଡ୍ରାମା। ଏଇ କାର୍ଡ ପାଇଁ ନୀତି ଶହ ଶହ ଲୋକଙ୍କ ଆଖିରୁ ଲୁହ ଝରୁଛି, ନା ମେଡ଼ିକାଲ ବୁଝୁଛି ନା ସରକାର ବୁଝୁଛି, କେହି ବୁଝୁନାହାନ୍ତି। ତା ମାନେ ତମେ କ'ଣ କହୁଛ, ଏଇ ଯୋଉ 97 ଲକ୍ଷ କଥାଟା କ'ଣ ମିଛ? ଆଜ୍ଞା କେତେ ସତ କେତେ ମିଛ ମୁଁ ତ ସେ କଥା ଜାଣିନି, ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଯୋଉ ଚିଠାଟି କରିଛି ସିଏ ଏକଦମ ପୁରା ସତ, ତା ଦେହରେ ଟିକେ ହେଲେ ମିଛ ନାହିଁ। ଦେଖ ତମେ କହିଲେ କ'ଣ ମୁଁ ମାନିଯିବି ନା କ'ଣ? ହଁ ଆରେ ମୁଁ ହେଲି ସରକାରୀ ଦଳର ଟୋକା ହେଲା ବାବୁଲା, ଯଦି ସିଏ ବୁଝି ନ ବୁଝିଲା ତାକୁ କିଏ ବୁଝେଇବ ଭଲା? ବାବୁଲା ବୁଝିଲେ ହେଲା। ହେ ଛାଡ଼ ମ, ଇଏ ଯାହା କହୁଛି କହୁ, ଆମକୁ କିନ୍ତୁ ପ୍ରମାଣ ଦରକାର ହେଲା। ଅୟ ସାରେ ଘରେ ଯାଇକିରି ବୁଲିକିରି ଦେଖିକିରି ଆସନ୍ତୁ। କୁଆଡ଼ୁ? ଆଜ୍ଞା ସେଇ ହେମଗିରିର ସଂଯୁକ୍ତା ଜୟପୁରିଆଙ୍କ ଘରୁ ଯାଇକିରି ବୁଲିକିରି ଆସନ୍ତୁ, ଭୁଜଙ୍କର ଦୁଷ୍ମନ୍ତ ବାବୁଙ୍କ ଘରୁ ଯାଇକିରି ବୁଲିକିରି ଆସନ୍ତୁ, କେନ୍ଦ୍ରାପଡ଼ା ତାଳସଙ୍ଗାର ଧନେଶ୍ୱର ବାବୁଙ୍କ ଘରୁ ଯାଇକିରି ବୁଲିକିରି ଦେଖିକିରି ଆସନ୍ତୁ, ଲାଇକେରାର କୁଅଁର ମାଲର ବଲ୍ଲଭଙ୍କ ଘରୁ ଯାଇକି ବୁଲିକି ଦେଖିକିରି ଆସନ୍ତୁ, ଜାଣିପାରିବେ। ଏ ଶୁଣ ଶୁଣ ଶୁଣ, ଯେ 14 ଭୁବନ ନାଁ ମୋତେ ମୁଁ ଆଗରେ କୁହ ନାହିଁ ହେଲା, ମୋର ସେଇଟା ଜାଣିକି କିଛି ମିଳିବନି ହେଲା, ତମର ତମ କଥା କୁହ। ଆଜ୍ଞା ସାରେ ନ କହିକିରି ମୁଁ ଆଉ ରହିପାରୁନି। କ'ଣ ମୋତେ ଆଗେ ଆପଣ କୁହନ୍ତୁ, ଏ ଯୋଉ ଉଡ଼ାଜାହାଜ ଯୋଉ ଉଡ଼ାଉଡ଼ି କରେ ମୁଁ, ହଁ ହଁ ହଁ, ସେଇ ଯୋଉ ପାଖରେ ମୁଁ କେମିତି ପହଞ୍ଚିବି ମୋତେ ସେଇ କଥାଟା ଟିକେ ବତେଇ ଦିଅନ୍ତୁ, ମୁଁ ସେଇ ପାଖରେ ପହଞ୍ଚିବାକୁ ଚାହେଁ। କାହିଁ ତମେ କ'ଣ ପ୍ଲାନ୍ କରିଛ କି, ଆଉଟ୍ ଅଫ୍ ଇଣ୍ଡିଆ ମାନେ ବିଦେଶ ଯିବାର ପ୍ଲାନ୍ ଅଛି କି? ସାରେ ଇଆଡ଼େ ଅନାନ୍ତୁ, ମୁଁ ସେଇ ପାଚେରୀ ପାଖରେ ଟିକେ ପହଞ୍ଚିବାକୁ ଚାହେଁ, କାହିଁକି ମୋର ସେଇଠି କାମ ଅଛି। ଆଇଲେ ଏ ନା ନା ନା, ସେଠି ଯିବାକୁ ଆମେ ବାଟ ଦେଖେଇବୁନି ହେଲା। ହଁ ନାଇଁ ନାଇଁ ହଇ ହଉ, ସାରେ ଆପଣ କିଏ, ଆପଣ କିଏ ଅଟକେଇବାକୁ? ମ ଯଦି ଅଟକେଇବେ ସେ ପୋଲିସ ବାଲା ଅଟକେଇବେ, ନହେଲେ ଖାକି ବାଲା ଅଟକେଇବେ, ଆପଣ କିଏ ହୋଇବେ? ମତେ ଛାଡ଼ ମୁଁ ଯିବି। ମାରଣା ଷଣ୍ଡ ଭଳିଆ କ'ଣ ମାଡ଼ି ଯାଉଛ ବା ରହୁନଗର ଜାଗାରେ, ଚାଲ ଦୂର ଚାଲ ଦୂର ଚାଲ। ଆରେ ଆରେ ଆମେ ହେଲୁ ସରକାରୀ ଦଳର ଟୋକା, ହଁ ପୁରା ୱାନ୍ ପିସ୍ ଟୋକା। ଆରେ ପୋଲିସ ବାଲାଙ୍କ ଠାରୁ ଆମର ପାୱାର ସବୁଠୁ ଅଧିକା, ହଁ ସରକାରୀ ଦଳର ଟୋକା ଆମେ। ହଁ ସାରେ ଆମେ ବୁଝୁଛୁ, ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ଆପଣଙ୍କର ଉପସ୍ଥିତ, ସେଇଠି ଗୋଟାଏ ପଟେ ଜଳା ପୋଡ଼ା ସବୁ ଚାଲିଛି, ଆଉ ଗୋଟାଏ ପଟେ ପୋଲିସ ବାଲା, ଆଉ ଗୋଟାଏ ପଟେ ଶାସକ ଦଳ ଟୋକା। ହଇ ସାରେ ଆପଣ ମାସକୁ କେତେ ନେଉଛନ୍ତି? ଆମର କ'ଣ ଅଛି, ଆମର କ'ଣ ଅଛି, ଏଇ ଟିକେ ମଦ ମାଂସରେ ଟିକେ ଚଳିଯାଉଛି ଜୀବନ ବିନ୍ଦାସ। ମୋତେ କିନ୍ତୁ ଲାଗୁଛି ଆଉ ବେଶୀ ଦିନ ହବ ନାହିଁ, ହବ ନାହିଁ ଆଉ, ମୋତେ ବହୁତ ଡର ଲାଗିଲାଣି ଏବେ। ହଁ ପୁଣି ସରକାରୀ ଦଳୀୟ ଟୋକାଙ୍କୁ ପୁଣି ଡର? ଥରେ ଦୁଇ ଥର ହେଇଥିଲେ ଚଳିଥାନ୍ତା, ଇଏ ନିତିଦିନ ସବୁଦିନ ହରତାଳ, ସବୁଦିନ ଜଳା ପୋଡ଼ା, କ'ଣ କରିବ ନିଜେ ବି ବୁଝିପାରୁନି, ନିତି କିଏ ଗୋଟେ ପ୍ରୋଟେକ୍ଟ ହେଇକି ବାହାରିବାକୁ ପଡ଼ିବ। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ଆଜ୍ଞା ଏଇ ଯେଉଁ ସୁନ୍ଦରିଆ ମୁହଁଟାକୁ, ଆଜ୍ଞା ଏ ବିରୋଧୀ ଦଳ ବାଲା ଚିହ୍ନିଗଲେଣି, କେଉଁ ମୁହୂର୍ତ୍ତରେ ଏକଲା ଯାଉଥିବି ଦେବେ କଥା ଠୋସେ ଗଲେ ସଫା ହେଇଯିବି ଆଉ। ତାହେଲେ ବାବୁଲା ବୁଝିଲା ଆଉ, ହଁ ଯିଏ ଯାହା କହିଦେଲେ କ'ଣ ଆମେ ଶୁଣିଦେବୁ ନା ମାନିବୁ? ହଁ ଆରେ ଆମେ ଆମ ନେତାଙ୍କୁ କେବେ ବି ହେଲେ ଛାଡ଼ିବୁ ନାହିଁ, କି ଆମ ଦଳକୁ କେବେ ବି ଛାଡ଼ିବୁ ନାହିଁ ହେଲା, ସରକାରୀ ଦଳର ଟୋକା ୱାନ୍ ପିସ୍ ଟୋକା ହେଲା। ମିଛ ମିଛ
ସବୁ ମିଛ। ହଁ ଖାଲି ଖାଲି ଆଡ଼ଭାଇଟି ଆଡ଼ଭାଇଟି ଖାଲି କ'ଣ? ହଁ ଆଡ଼ଭାଇଟି ମିଛ। କ'ଣ ମିଛଟା ବୁଝିପାଇଲି, ତାପରେ ଯୋଉ କ'ଣ କହିଲ କ'ଣ ଆଡ଼ଭା? ହଁ ସେଇ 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 ଯୋଉଟା ଆଡ଼ଭାଟାଇ। ହଁ ସେଇ। ହଁ ଆଚ୍ଛା ମୋତେ ଗୋଟେ କଥା କହିଲ, ଆମେ କ'ଣଟା ଏମିତି ମିଛ କହିଲୁ ଆଉ କ'ଣଟା ଏମିତି ଆଡ଼ଭାଟାଇଜ୍ କଲୁ ଟିକେ କହିଲ? ଆଉ ମିଛ ନୁହଁ କ'ଣ ମିଛ? ରାହୁଲ କଲାର ସେ ଯୋଉ ଟୋକାଟାକୁ ପୋଷ୍ଟର ବଏ କରିଛ, ହଁ ହଁ ତା ସ୍ତ୍ରୀ ପରା 8 ମାସ ତଳୁ ମଲାଣି, ହେଲେ ସିଏ ଏବେ ଏବେ କ'ଣ କହୁଛି? କ'ଣ ସିଏ ଏବେ କହୁଛି ଯେ ମୋ ସ୍ତ୍ରୀର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ନାହିଁ, ମୁଁ ମୋ ସ୍ତ୍ରୀର ଚିକିତ୍ସା କରିବାକୁ ଚାହେଁ, କାହିଁକି ନା ମୋ ପାଖରେ ବିଜୁ କଲ୍ୟାଣ କାର୍ଡ଼ଟି ଅଛି। ଏଇଟା ହେଉଛି ଆଡ଼ଭାଇଟି ଆଉ ଏଇଟା ହେଉଛି ତମମାନଙ୍କର ମିଛ। ଓହୋ, ଏଇ କଥାଟାକୁ ତାହେଲେ ଆଡ଼ଭାଟାଇଜ୍ କହୁଥିଲ? ସେଇଆ ସେଇଆ। ଆଚ୍ଛା ହଇ ସାର୍, ଇଆଡ଼େ ଟିକେ ଅନାନି। ସବୁତିକ ଯୋଜନା ସବୁତିକ ଯୋଜନା ସବୁଯାକ ମିଛ, ଲୋକମାନଙ୍କୁ ଭଣ୍ଡେଇ ଚାଲିଛନ୍ତି। ଠିକ୍ ଅଛି, ସତରେ ଆକ୍ଚୁଆଲି ମୁଁ ବି ମାନୁଛି ଆମର ଯେତିକି ଯୋଜନା ଆସିଛି ଆଉ ଯେତିକି ଆସିବ, ଇଏ ହେଉଛି ପ୍ରଥମ ଏମିତି ଏକ ଯୋଜନା ଯେଉଁଥିପାଇଁକି ଆମ ରାଜ୍ୟ ସରକାର ୟାର ଦୋଷଟା ମୁଣ୍ଡେଇଛନ୍ତି, ହେଲା। ହଁ ହଁ, ଆଉ ତୁମ ସରକାର ଯାହା ଇଏ ମାନେ ଯେମିତି ସବୁ ଯୋଜନାକୁ ଦେହର ମଳି ଭଳିଆ ଭାବୁଛନ୍ତି, ଆଉ ତାଙ୍କୁ କ'ଣ ଜଣାପଡ଼ୁଛି? ଆଉ କାନରେ କାନରେ ତ କିଛି ଶୁଭୁ ନାହିଁ, କାନକୁ କିଛି ଶୁଭୁ ନାହିଁ, ଶୁଣି ଶୁଣି ସରକାର ପୁରା ବଧିରା ହେଇଗଲାଣି, କ'ଣ ଆଉ ଶୁଣିବେ ସିଏ? ହଁ ନହେଲେ ଏଇ କାର୍ଡ଼କୁ ନେଇକିରି ଗୋଟାଏ ପଟେ ବଣ୍ଟା ଚାଲିଛି, ଆଉ ଗୋଟେ କାର୍ଡ଼କୁ ନେଇକିରି ଲୋକ ଗୋଟେ ସବୁଆଡ଼େ ହନ୍ତସନ୍ତ ହେଉଛନ୍ତି। କୋଉଠି କୋଉଠି କହିବି ଆଜ୍ଞା, ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ବରଗଡ଼ରୁ ନିମାପଡ଼ା ପର୍ଯ୍ୟନ୍ତ, ମାନେ ପୁରୀ ପର୍ଯ୍ୟନ୍ତ, କୋଉଠି କହିବି, ସବୁଠି ଆଜ୍ଞା ସେଇଆ। ଅୟ ନବଘନ ଭାଇ, ହଁ ମୁଁ କହିଲି ନା ସାର, ଘନଟାକୁ ଟିକେ କାଟି ଦିଅନ୍ତୁ। କାଟି ଦେଇ ମାନେ କୋଉଥିରେ, ବ୍ଲେଡ଼ ନା ଛୁରୀରେ? ଖାଲି ନବ ବୋଲି ଡାକନ୍ତୁ। ଓହୋ ହଉ, ନବ ତମେ ଦବ ନା ନବ? ଆଜ୍ଞା ସାର, ଆମେ ଯାହା ଦବୁ ତମ ସରକାର ହଜମ କରିପାରିଲେ ହେଲା, ବାଟ ଛାଡ଼ ମୁଁ ଯିବି। ଓ ଯୋଉ ବାଟରେ ଆଇଛ ସେଇ ବାଟେ ବାଟେ ଯାଅ, ହେଲା। ଆଉ ମନେ ନାହିଁ କି ଆଗକୁ ଆଗକୁ ସରପଞ୍ଚ ଇଲେକ୍ସନ ଆଉଛି, ଆମର ପୁଣି ଲେଉଟାଣି, ବାର ଫେରେଇ ନବୁ ଯେ ଆମେ ସେତିକିବେଳେ କହିବୁ, ବନ୍ଧୁ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଯାଅ, ଆପଣ ଏଇ ଭାରଟାକୁ ନିଅନ୍ତୁ, ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଫେରେଇ ଦିଅନ୍ତୁ। ଏଇଟା କ'ଣ ଆପଣଙ୍କ ହିସାବରେ 10 ଲକ୍ଷ, ଆମ ହିସାବରେ 0, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ଇଏ ୟାକୁ ନେଇକି ମୁଁ କ'ଣଟା କରିବି? ଇଲୋ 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 କ'ଣ କହୁଛ? ଆପଣ କ'ଣ କରିବେ? ଆପଣ ଯେମିତି କହୁଛନ୍ତି ମୁଁ କ'ଣ କରିବି, ସେମିତି ଜନସାଧାରଣ ଆକୁ ନେଇକିରି କ'ଣ କରିବେ? ହଁ ସିଏ ବି ଠିକ୍ କଥା, ଏଇଟା ଯଦି ସାଧାରଣ ଜନତାଙ୍କର କାମରେ ଆସୁନି, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟା ଯଦି ଆମର ଲୋକମାନଙ୍କ କାମରେ ଆସୁନି, ତାହେଲେ ଏ ବାବୁଲାର କେମିତି କାମରେ ଆସିବ ମୁଁ ଜାଣିପାରୁନି। ମୋ କିଛି କ'ଣ କରିବି ଏବେ, କ'ଣ କରିବ? ଆରେ ବାବୁଲା ଏବେ କ'ଣ କରିବ ବୁଝିପାରୁନି ମୁଁ। ବାବୁଲା ବୁଝିଲେ ହେଲା। Oh, my God.